ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି ମଧ୍ୟ ଏହାକୁ ପ୍ରୟୋଗ କରିଲେ ସେମାନେ ମଧ୍ୟ ଧୀରେ ଧୀରେ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ଏହି ଦୁନିଆରେ ଚଳିବାକୁ ହେଲେ ଆପଣଙ୍କୁ ଟଙ୍କାର ଆବଶ୍ୟକ ହୋଇଥାଏ, କିନ୍ତୁ ବନ୍ଧୁଗଣ ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି ବ୍ୟବସାୟ କରିବା ନଚେତ୍ କୌଣସି କାମଧନ୍ଦା କରିକି ଆମେ ଟଙ୍କା ରୋଜଗାର କରିଥାଉ ଏବଂ ସେହି ଟଙ୍କା ଦ୍ୱାରା ଆମର ନିଜ ପରିବାରକୁ ଆମେ ଚଳାଇଥାଉ। କିନ୍ତୁ ବନ୍ଧୁଗଣ, ଆମେ ତ ଟଙ୍କା ରୋଜଗାର କରିଥାଉ, କିନ୍ତୁ ଆମେ ଯେତେ ଟଙ୍କା ରୋଜଗାର କରିଥାଉ ତାଠାରୁ ଅଧିକ ଖର୍ଚ୍ଚା ହୋଇଯାଇଥାଏ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେ କଷ୍ଟ କରନ୍ତୁ, ଯଦି ଅଯଥା ହେଇ ଖର୍ଚ୍ଚା ହେଇ ଚାଲିଯିବ ସେହି ଟଙ୍କା, ତାହେଲେ ଆପଣ କେବେ ମଧ୍ୟ ଉନ୍ନତି କରିପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଯଦି ଏହି ସମସ୍ୟା ହେଉଛି, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ସେହି ଟଙ୍କା ଚାଲିଯାଉଛି, ତାହାହେଲେ ଆଜିର ଉପାୟଟିକୁ ଆପଣମାନେ ଯଦି କରନ୍ତି ତାହେଲେ ଆପଣଙ୍କର ଅଯଥା ଖର୍ଚ୍ଚା ହେବ ନାହିଁ। ତା ସହିତ ଆପଣ ଯେତେ ଟଙ୍କା ମଧ୍ୟ ରୋଜଗାର କରନ୍ତୁ, ସେହି ଟଙ୍କାଟି ସ୍ଥାୟୀ ଭାବରେ ଘରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିଲା କ୍ଷଣି ହିଁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଅଧିକାଂଶ ଲୋକ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ହିଁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେହି ଉପାୟ ଜଣାଇ ଦେଉଛି। ତା ସହିତ ଆଉ ଗୋଟିଏ ସୂଚନା ମଧ୍ୟ ଏହି ଭିଡ଼ିଓରେ ଦେଇଦେଉଛି, ଯଦି ଯ ଆପଣଙ୍କୁ କୌଣସି ବଶିକଣ ତାବିଜ, ମୋହିନୀ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଗ୍ରହ ସମସ୍ୟା ପାଇଁ ତାବିଜ, ଶତ୍ରୁ ବଶିକଣ ପାଇଁ ତାବିଜ, କିମ୍ବା ସ୍ତ୍ରୀ ବଶିକଣ ପାଇଁ, କିମ୍ବା ସ୍ୱାମୀ ବଶିକଣ ପାଇଁ, କିମ୍ବା ପ୍ରେମ ସମସ୍ୟା ପାଇଁ ତାବିଜ ଦରକାର ଅଛି, ନଚେତ୍ ଆଉ କୌଣସି ସମସ୍ୟା ଅଛି ସେଥିପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି ଅଷ୍ଟଧାତୁରୁ 2000 ଟଙ୍କା, ଆଉ ଗୋଟିଏ ଅଛି ଯାହାକି ତମ୍ବାର 1000 ଟଙ୍କା। ଯେଉଁଟା ବି ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଉପାୟ କହିଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଧଳା ଅପରାଜିତା ଗଛର ତାହାରି ଫୁଲ। ତ ବନ୍ଧୁଗଣ, ଏହି ଗଛର ଫୁଲଟିକୁ ଆପଣ ଆଣିବେ କେଉଁ ଦିନ? ଯେକୌଣସି ପୁଷ୍ୟଯୁକ୍ତ ରବିବାର ହୋଇଥିବ ସେହିଦିନ ଏହି ଫୁଲଟିକୁ ଆଣିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ଆପଣମାନେ ଧ୍ୟାନ ଦେବେ ଯେ ଯେଉଁଦିନ ପୁଷ୍ୟଯୁକ୍ତ ରବିବାର ହୋଇଥିବ ତାହାରି ପୂର୍ବ ଦିନ ସନ୍ଧ୍ୟାରେ, ଯାହାକି ଶନିବାର ଦିନ ସନ୍ଧ୍ୟାରେ, ଏହି ଅପରାଜିତା ଗଛଟିକୁ ଯାଇ ନିମନ୍ତ୍ରଣ କରିବାକୁ ପଡ଼ିବ ଯଥାବିଧି ଅନୁସାରେ। ତାହାପରେ ଆପଣମାନେ କରିବେ କ'ଣ? ରବିବାର ଦିନ ପୁଷ୍ୟ ନକ୍ଷତ୍ର ହୋଇଥିବ ସେହିଦିନ ଏହି ଧଳା ଅପରାଜିତା ଫୁଲଟିକୁ ଆପଣମାନେ ଆଣିବେ। ତାହାପରେ ସେହି ଫୁଲଟିକୁ ଆପଣମାନେ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ପକାଇବେ। ବାନ୍ଧି ସାରିଲା ପରେ ତାହାକୁ ନେଇ ଆପଣ ନିଜ ତେଜୋରୀରେ ବା ନିଜର ଗଡ୍ରେଜରେ କିମ୍ବା ଯେଉଁଠି ପଇସା ପତ୍ର ରଖନ୍ତି ସେହି ସ୍ଥାନରେ ତାହାକୁ ରଖିଦେବେ ଏବଂ ଆପଣ ପ୍ରତ୍ୟେକ ଦିନ ଧୂପ ଦୀପ ଇତ୍ୟାଦି ଦେଇକି ଆପଣମାନେ ପୂଜାବିଧି କରିବେ ଏବଂ ନମସ୍କାର କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ମଧ୍ୟ ଟଙ୍କା ରୋଜଗାର ହୋଇକି ଆସିବ ତାହା ଆଉ ବିଭିନ୍ନ ଖର୍ଚ୍ଚରେ ଚାଲିଯିବ ନାହିଁ, ଯାହାଦ୍ୱାରା ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ। ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଜଣାଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତା ସହିତ ପୂର୍ବକାଳରେ ରାଜା ମହାରାଜା ମଧ୍ୟ ଏହାକୁ ବ୍ୟବହାର କରୁଥିଲେ, ଯାହାଦ୍ୱାରା ତାଙ୍କର ଅନ୍ନଭଣ୍ଡାରୁ ଯେତେ ମଧ୍ୟ ଟଙ୍କା ଆଣୁଥିଲେ ତାହା ଦୈବିକ ଶକ୍ତିରୁ ତାହା ପୁଣି ପୂର୍ଣ୍ଣ ହୋଇଯାଉଥିଲା। ଯଦି ଚ ଏହି ଉପାୟଟିକୁ ଆପଣମାନେ କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।